ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଓଡ଼ିଶାର କୃଷି ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଭୁବନେଶ୍ୱର। ଭୁବନେଶ୍ୱରରେ ଓଡ଼ିଶାର କୃଷି ବିଶ୍ୱବିଦ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ଋତୁରେ ଧାନ ଚାଷ ହୁଏ? ଆମର ଓଡ଼ିଶାରେ କେଉଁ ଋତୁରେ ଧାନ ଚାଷ ହୁଏ? ଖରିଫ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ଡାଲି ଜାତୀୟ ଫସଲ ଅଧିକ ହୁଏ? ମୁଗ। ଏହା ସବୁଠାରୁ ଓଡ଼ିଶାରେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧାନର ଭଣ୍ଡାର କାହାକୁ କୁହାଯାଏ? ବରଗଡ଼। ବରଗଡ଼କୁ ଧାନର ଭଣ୍ଡାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୁ ଚାଷ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? କୋରାପୁଟ। କୋରାପୁଟ ଓଡ଼ିଶାରେ ପ୍ରସିଦ୍ଧ କେମିତି ଆଲୁ ଚାଷ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ଫୁଲର ଚାଷ ଅଧିକ ହୁଏ? ଆମର ଓଡ଼ିଶାରେ କେନ୍ ଫୁଲ ବେଶୀ ଚାଷ କରାଯାଏସି? ଗେଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଚାଷ ପାଇଁ ପ୍ରସିଦ୍ଧ? କନ୍ଧମାଳ। କନ୍ଧମାଳ ହଳଦୀ ଚାଷ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଫଳ ଚାଷ ହୁଏ? ଆମ୍ବ। ଆମ୍ବ ଓଡ଼ିଶାରେ ଚାଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଆଖୁ ଚାଷ ହୁଏ? ଏହା କମେଣ୍ଟ ବକ୍ସରେ ଉତ୍ତର ଦେବ। ଭିଡ଼ିଓ ଭଲ ଲାଗିଲେ